ମୋ ସାନ ପୁଅର ବଡ଼ ପୁଅର ଡେଲି କଳିକଜିଆ ହୁଅନ୍ତି। ଆଜି ବୋଲି ଆଜି ନୁହଁ, ମୋ ବଡ଼ ପୁଅ ଭଲ ଥିଲା ବେଳେ ବି ଏଇମାନେ ଦେଖୁନାହାନ୍ତି କେମିତି କଳିକଜିଆ ହେଉଛନ୍ତି। ଆପଣମାନଙ୍କ ଘରେ ବି ଛୋଟ ଛୁଆ ଥିବେ, କମେଣ୍ଟ କରିକି କହିବେ ଆପଣମାନଙ୍କ ଛୁଆ କ'ଣ ଏମିତି କଳିକଜିଆ ହୁଅନ୍ତି। ମୋ ସାନ ପୁଅକୁ ଜାବୁଡ଼ିକି କୁଣ୍ଢେଇକି ଧରିକି ଉଠିବାକୁ ଚେଷ୍ଟା କରୁଛି। ଦେଖିପାରୁଥିବେ କେତେ ବାଟ ଯାଇ ଉଠିଗଲା। ଏ ମାଲୋ ମୋ ଧନ ଉଠି ଯାଉଛି ଲୋ, ଉଠିଗଲୁ ଉଠିଗଲୁ। ନା ଆଉ କହିଦେଲେ ଉଠିବନି, ସେତିକିରେ ଷ୍ଟପ୍ ତାର। ତାପରେ ଆମ ଡେଲି ତ ଆମ ଘରେ କଳିକଜିଆ ଇଏ ଦିହିଁଙ୍କର ହୁଏ। ସିଏ ତାର ଖାତା ନେଇଗଲା, ଇଏ ତାର ପେନ୍ ନେଇଗଲା, ଇଏ ବିସ୍କୁଟ ଡବା ନେଇଗଲା। ଏମିତି ଡେଲି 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 ଆମ ଘରେ କଳିକଜିଆ। ଆପଣମାନଙ୍କ ଘରେ କଳିକଜିଆ ହୁଏ କି ନାହିଁ କମେଣ୍ଟ କରିକି କହିବେ। ମୋ ସାନ ପୁଅ କହୁଛି ମୋ ବେକକୁ ଧଇଲୁ, ମୋ ବେକକୁ ଧଇଲୁ, ସିଏ କିନ୍ତୁ ଆଉ ଧରୁନି। ଆଉ ଦେଖୁଥିବେ ତ ମୋ ପୁଅ କେମିତି ଖୁସି। ଆଉ ଏତେ ଖୁସି ଦେଖିକି କେଉଁ ମାଆ ମନ ଖୁସି ହେବନି। ପ୍ଲିଜ୍ ଭିଡ଼ିଓଟା ଫଲୋ ସେୟାର କରିଦେବେ। ମୋ ପୁଅ ପାଇଁକା ରହିଲି। ଜୟ ଜଗନ୍ନାଥ।